ଆପଣ ଦେଖନ୍ତୁ, ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଉପରେ ଯେଉଁ ଆଡଜର୍ଣ୍ଣମେଣ୍ଟ ମୋସନ୍ ଆସିଥିଲା, ଏଥିରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର 20 ବର୍ଷରେ ବିକାଶ ହୋଇନାହିଁ ଏହି କଥା ମାନ୍ୟବର ସିଏଜି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏବଂ ବର୍ତ୍ତମାନ ସ୍ଥିତିରେ ସିଏଜିର ଯେଉଁ ରିପୋର୍ଟ ଅଛି, ବର୍ତ୍ତମାନ ସ୍ଥିତିରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଆବଶ୍ୟକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆପଣ ଏଥିରେ ଘଡ଼େଇ କମିଟିର ରିପୋର୍ଟ 1991 ଘଡ଼େଇ କମିଟି ରିପୋର୍ଟରେ ଆପଣ ଲେଖା ହେଇଥିଲା 4 ବ୍ଲକର କାଟାଗୋରାଇଜେସନ୍ କରାହେଇଥିଲା, ଆପଣଙ୍କର ଡେଭଲପ୍ ବ୍ଲକ, ଅଣ୍ଡର ଡେଭଲପ୍ ବ୍ଲକ, ଆଉ ଆପଣଙ୍କର ଯେଉଁ ଅଛି ଡେଭଲପିଂ ବ୍ଲକ। ତ ଯେଉଁଥିରେ ଅନୁନ୍ନତ ବ୍ଲକ ତାକୁ ଅଧିକ ଅଗ୍ରାଧିକାର ଦିଆଯିବା କଥା, ଆଉ ଯେଉଁଟା ଡେଭଲପ୍ ବ୍ଲକ ଅଛି ମାତ୍ର 4 ବ୍ଲକ ଦେଖାହେଇଛି, ଏବଂ ଆପଣଙ୍କର 38% ପଇସା WODCର ଯେଉଁଥିରେ କି ଅନୁନ୍ନତ ବ୍ଲକରେ ଖର୍ଚ୍ଚ କରିଯିବା କଥା। କିନ୍ତୁ ଆଜି ଯାହା ଦେଖାଯାଉଛି ଯେ ଦଳୀୟ ଭିତ୍ତିରେ ଆପଣଙ୍କର ଯେଉଁଠି BJDର MLA ଅଛନ୍ତି ତାଙ୍କୁ କୋଟି କୋଟି ଟଙ୍କା ଦିଆହେଉଛି, ଏବଂ ଯେଉଁଠି ଆମେ ବିରୋଧୀ ଦଳର ଅଛୁ ଆମକୁ କୋଟିଏ ଟଙ୍କାର ପ୍ରୋଜେକ୍ଟ ବି ଯେତେବେଳେ ଦିଆହେଉଛି ସେଠି ଡିଲେ କରାହେଉଛି। ଏବଂ ଯେଉଁମାନେ ଏଠି ଅଫିସରେ ଆସିକରି ହାତ ଗୁଞ୍ଜା ଦେବେ, ଚଞ୍ଚକତା କରିକିରି ନେବେ, ତାଙ୍କର ପ୍ରୋଜେକ୍ଟ ଆଗ ପାସ୍ କରା। ମୋ ନିର୍ବାଚନ ମଣ୍ଡଳୀର ଗୋଟିଏ ବ୍ଲକରେ ମୋତେ ଦିଆହେଉଛି 32 ଲକ୍ଷ ଟଙ୍କା, ମୁଁ ଯଦି ପ୍ରୋଜେକ୍ଟ ଦେଉଛି, ଆଉ ଯେଉଁମାନେ ଅନ୍ୟ ଥ୍ରୁରେ ହାତ ଗୁଞ୍ଜା ଦେବେ ଏଠି 72 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦିଆହେଉଛି। ଦେଟୁ ପୁଣି ମାଟି କାମ ପାଇଁ ତ ମନରେଗାରେ ପର୍ଯ୍ୟାପ୍ତ ପଇସା 1000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଏଇଟା ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ତ ଏଇ ପ୍ରେଜେଣ୍ଟ ଫର୍ମରେ ତାକୁ ରିଫର୍ମ ତାକୁ ଆବଶ୍ୟକତା ନାହିଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର। ସେଥିପାଇଁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଆମେଣ୍ଡମେଣ୍ଟ ବିଲ୍ ଏଚ୍ ଏ ପ୍ରାଇଭେଟ୍ ମେମ୍ବର ବିଲ୍ ହିସାବରେ ମଧ୍ୟ ମୁଁ ଉପସ୍ଥାପନ କରିଥିଲି, ଏବଂ ସେଥିରେ 2-3 କଥା ରଖିଛି ଯେ ନିର୍ବାଚିତ ପ୍ରତିନିଧି ଯେତିକି ଅଛନ୍ତି 6 MP ଆଉ 37 MLA ସମସ୍ତଙ୍କୁ ଏଠି ଭୋଟିଂ ରାଇଟ୍ ଥିବା ଗୋଟେ ନୂଆ କାଉନସିଲ୍ର ଗଠନ କରାଯାଉ, ଏବଂ ଏଇ ଭିତରୁ ହିଁ ଜଣକୁ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ କରାଯାଉ। କାହିଁକିନା ଏଇଟା ମନି ବିଲ୍ ନୁହେଁ, କିଛି ଅସୁବିଧା ହେବାର ନାହିଁ ଏଠି ବିଲ୍ ପାସ୍ ଏମାନେ କ'ଣ ବୁଝୁଛନ୍ତି ଭଗବାନଙ୍କୁ ଜଣା। 20 ବର୍ଷରେ 1600 କୋଟି ଟଙ୍କାର କୁଆଡ଼େ ଖର୍ଚ୍ଚ ହେଲାଣି ଯାହା କହୁଛନ୍ତି। ହୋଇରାଜ CAG କହୁଛି ଯେ ଏଇ ଯେଉଁ 1600 ଟଙ୍କା ଖର୍ଚ୍ଚ ହୋଇଛି ପାଣିରେ ପଡ଼ିଛି ସବୁ ପଇସା, ଅଧା ପଇସା କୋଟି କୋଟି ଟଙ୍କାର ବିଲ୍ଡିଂ ପାଇଁ ଦିଆହେଇଛି, ଅଧା ପନ୍ତରିଆ ହେଇକିରି ପଡ଼ିଛି। ଆପଣ ଏଇ ଯେଉଁ ଆପଣ ଯଦି CAG ରିପୋର୍ଟ ଆପଣ ଯଦି ଏ ରିପୋର୍ଟ ମୁଁ ଆପଣଙ୍କ ଆଗରେ ପ୍ରଦର୍ଶନ କରୁଛି, ଏଇଟା ଯଦି ଅନୁଧ୍ୟାନ କରିବେ ଏବଂ ତାଙ୍କୁ ଦେଖିବେ ଯେ ଲାଗିବ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ପଇସାଟାକୁ ପଲିଟିକାଲ ମୋଟିଭେଟେଡ୍ ୱେରେ ମାନେ BJD ଆକୁ 20 ବର୍ଷ ହେଲା ଚଳେଇଛି। ଏବଂ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।